ମାଲ୍ୟଗିରି ପାହାଡ଼ରେ ଫସିଛନ୍ତି ପର୍ଯ୍ୟଟକ। ଅନୁଗୁଳ ପାଲଲହଡ଼ା ସ୍ଥିତ ମାଲ୍ୟଗିରି ପାହାଡ଼ରେ ଫସିଛନ୍ତି 3 ଯୁବକ। ଗତକାଲି କେନ୍ଦୁଝର ଟାଉନ ଅଞ୍ଚଳରୁ 7 ଜଣ ଯୁବକ ମାଲ୍ୟଗିରି ପାହାଡ଼ ଚଢ଼ିବା ପାଇଁ ଆସିଥିଲେ। 4 ଜଣ ଯୁବକ ସୁରକ୍ଷିତ ଭାବରେ ଫେରି ଆସିଥିବା ବେଳେ 3 ଜଣ ଯୁବକ ଏବେ ବି ନିଖୋଜ ରହିଛନ୍ତି। ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଏବଂ ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ କିଛିଟା ସମସ୍ୟା ସୃଷ୍ଟି ହୋଇଥିବା ଅଗ୍ନିଶମ ବିଭାଗର କର୍ମଚାରୀମାନେ କହିଛନ୍ତି ଏବଂ ସେମାନେ ଆପ୍ରାଣ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବେ କିଭଳି ଭାବରେ ସୁରକ୍ଷିତ ଭାବେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ତଳକୁ ଫେରାଇ ଅଣାଯାଇପାରିବ। ଅନ୍ୟପଟେ ଅଗ୍ନିଶମ ଅଧିକାରୀଙ୍କ କହିବା ଅନୁସାରେ ସେମାନେ ପ୍ରାୟ ସୁରକ୍ଷିତ ଥିବା ଖବର ସାମ୍ନାକୁ ଆସିଛି ଏବଂ 7 କିଲୋମିଟର ଦୂରରେ ସେମାନେ ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରଜନୀକାନ୍ତ ମହାରଣା ପାଲଲହଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଜନୀକାନ୍ତ, ଗତକାଲି କେଉଁ ସମୟରେ ଏବଂ କେତେବେଳେ ସେମାନେ ପାହାଡ଼ ଚଢ଼ିଥିଲେ? ଯଦି 4 ସାଙ୍ଗ ଅର୍ଥାତ୍ ଦଳର 4 ଜଣ ଯଦି ସୁରକ୍ଷିତ ତଳକୁ ଆସିପାରିଲେ, 3 ଜଣ ଯୁବକଙ୍କ ସହିତ ଏମିତି କଣ ଘଟିଲା ଯୋଉଥିପାଇଁ ସେମାନେ ବାଟବଣା ହେଲେ ତଳକୁ ଆସିପାରିଲେ ନାହିଁ? ଦେଖନ୍ତୁ ମନ୍ଦାକିନୀ, ଏ ସମ୍ପୂର୍ଣ୍ଣ କଥା ଯଦି ଆମେ କହିବା ପାଇଁ ଯିବା, ବିଭିନ୍ନ ଅଞ୍ଚଳରୁ ଭୁବନେଶ୍ୱର, କେନ୍ଦୁଝର ସବୁ ଅଞ୍ଚଳରୁ ମିଶିକି ପାଖାପାଖି 13 ଜଣ ଯୁବକ ଆସିଲେ ଟ୍ରେକିଂ କରିବା ପାଇଁ, ପାହାଡ଼ ଚଢିବା ପାଇଁ। କିନ୍ତୁ ସେଇ 13 ଜଣ ଯୁବକ ଭିତରୁ 6 ଜଣ ଯୁବକ ସେ ପାହାଡ଼ ଟିକିଏ ଉଠିବା ପରେ ଭୟଭୀତ ହୋଇ ଘରକୁ ଫେରି ଯାଇଥିଲେ। କିନ୍ତୁ ବାକି ଯୋଉ 7 ଜଣଙ୍କ କଥା ଆମେ ଯଦି କହିବା, 7 ଜଣ କିଛି ସମୟ ପାହାଡ଼ ଉଠିବା ପରେ ସେମାନଙ୍କର ରାସ୍ତା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। 4 ଜଣ ଗୋଟେ ପାଖରେ ଯାଇଥିଲେ, 3 ଜଣ ଅନ୍ୟ ପାଖରେ ରହିଯାଇଥିଲେ। ଏମିତି ଏଇ ସବୁ ଘଟଣା ଭିତରେ ପାଖାପାଖି ସନ୍ଧ୍ୟା ହେଇଯାଇଥିଲା, ଯୋଉଥିଫଳରେ ଯୋଉ 4 ଜଣ ପ୍ରଥମ ଯୁବକ ଥିଲେ ସେମାନେ ଡରି ଛାନିଆରେ ସେମାନେ ତୁରନ୍ତ ତଳକୁ ଆସିବା ପାଇଁ 3 ଜଣ ଆମେ ନିଖୋଜ ଥିଲେ ସକାଳୁ ଯୋଉ ଖବର ଆମର ଚାଲିଛି, ସେମାନେ ତଳକୁ ଆସିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିପାରିନଥିଲେ, ରାସ୍ତା ଭୁଲି ଯାଇଥିଲେ। ତା ସହିତ ପ୍ରବଳ ବର୍ଷା ଭିତରେ ସେମାନେ ରାସ୍ତା ଠାବ କରିବା ମଧ୍ୟ ତାଙ୍କ ପକ୍ଷେ ସହଜ ହୋଇନଥିଲା। ତାକିନି ଓକେ ରଜନୀକାନ୍ତ, ଏବେ ସେମାନଙ୍କର ସ୍ଥିତି କଣ, କେଉଁ ଜାଗାରେ ସେମାନେ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଯେହେତୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ସେମାନଙ୍କୁ ଖୋଜି ଆଣିବା ପାଇଁ, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ, ସ୍ଥିତି କଣ? ଦେଖନ୍ତୁ ମନ୍ଦାକିନୀ, ଇଏ ଯଦି ସ୍ଥିତି କହିବା, ସେମାନେ ଯେତେବେଳେ ଉପରକୁ ଟ୍ରେକିଂ କରିବା ପାଇଁ ଯାଇଥିଲେ ଗତକାଲି ଗୋଟାଏ ବେଳର ଘଟଣା, ଅପରାହ୍ନ 1ଟା ବେଳର ଘଟଣା। ଆଉ ଯୋଉ 4 ଜଣ ସାଙ୍ଗ ଫେରି ଆସିଥିଲେ ସେମାନେ ସନ୍ଧ୍ୟା ସୁଦ୍ଧା ଫେରି ଆସିଥିଲେ। କିନ୍ତୁ 112କୁ କଲ୍ ଗଲା ପରେ ଅଗ୍ନିଶମ ବିଭାଗ ଆଜି ସକାଳେ ଆସି ପହଞ୍ଚିଥିଲା। ଆଜି ସକାଳେ ଅଗ୍ନିଶମ ବିଭାଗକୁ 112 ଦ୍ୱାରା କଲ୍ କରାଯାଇଥିଲା। ତାପରେ ସେ ତାର ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। କିନ୍ତୁ ବର୍ତ୍ତମାନ ପାଖାପାଖି 6-7 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ଅଗ୍ନିଶମ ବିଭାଗ ସେମାନଙ୍କୁ ଠାବ କରିଛି ଓ ସେମାନଙ୍କୁ ନେଇକି ଆସିବା ପାଇଁ ଚେଷ୍ଟା କରୁଛି, ଯାହା ଆମେ ତାଙ୍କର ଅଫିସର ଥିଲେ ତାଙ୍କ ସହିତ କଥା ହଉଥିଲୁ ମନ୍ଦାକିନୀ। ତ ସେମାନଙ୍କ ସହିତ ଯୋଗାଯୋଗ ହୋଇପାରୁଛି ରଜନୀକାନ୍ତ? ନିଶ୍ଚିତ ଭାବରେ ମନ୍ଦାକିନୀ, ସେମାନଙ୍କ ସହିତ ଯୋଗାଯୋଗ ହେଇପାରୁଛି। ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀ ଯାଇଛନ୍ତି ସେମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି। ସେମାନେ କେମିତି ଆସିବେ, କଣ କରିବେ, ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ଅଛନ୍ତି ସମ୍ପୂର୍ଣ୍ଣ ପ୍ରକାର ତଦାରଖ କରୁଛନ୍ତି ମନ୍ଦାକିନୀ ବର୍ତ୍ତମାନର ସ୍ଥିତି ଯାହା। ତେବେ ଏହାର ଭିତରେ ସେମାନଙ୍କ ପରିଚୟ କଣ, କେଉଁ ଜାଗାରୁ ସେମାନେ ଆସିଥିଲେ ସେ ଜାଗାକୁ ଚଢିବା ପାଇଁ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି? ସେମାନଙ୍କ ପରିବାର ସହିତ ଏ ସମ୍ପର୍କରେ ଯୋଗାଯୋଗ କରାଗଲାଣି କି? ଦେଖନ୍ତୁ ମନ୍ଦାକିନୀ, ସେମାନଙ୍କର ପରିବାର ସହିତ କୌଣସି ପ୍ରକାର ଯୋଗାଯୋଗ ଏପର୍ଯ୍ୟନ୍ତ ହେଇ, ଯୋଉ ଯୁବକ ହଜିବାରୁ ବଞ୍ଚି ଯାଇଥିଲେ, ନିଖୋଜ ହେବାରୁ ବଞ୍ଚି ଯାଇଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ନାହାନ୍ତି ସେଇ ଜାଗାରେ। ତା ଦେହରୁ 2 ଜଣ ଯୋଉମାନେ ଯାଇଛନ୍ତି ସେମାନଙ୍କ ସହିତ ସେମାନେ ନିଜର ପରିଚୟ ମଧ୍ୟ ଲୁଚଉଛନ୍ତି, ଯାହା ଅଗ୍ନିଶମ ବିଭାଗ ଅଧିକାରୀ କହୁଥିଲେ। କିନ୍ତୁ ସେମାନଙ୍କର ବର୍ତ୍ତମାନ ଯଦି କହିବା ପରିସ୍ଥିତି, ସେମାନଙ୍କର କୌଣସି ପ୍ରକାର ଆଡ୍ରେସ ଏପର୍ଯ୍ୟନ୍ତ ସ୍ପେସିଫାଇ ହେଇପାରିନି, ମିଳିପାରି ନାହିଁ। ଓକେ, ଅର୍ଥାତ୍ ସେମାନେ ଯେଉଁ ଜାଗାରେ ବି ଅଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି ଏବଂ ତଳକୁ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଅଣାଯାଇପାରିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି। ରଜନୀକାନ୍ତ, ଏହାରି ଭିତରେ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ କହୁଛନ୍ତି ଯେ ଏହି ପାହାଡ଼କୁ ଚଢିବା ପାଇଁ ଅନେକ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସନ୍ତି, ବିଭିନ୍ନ ଜାଗାରୁ ଆସନ୍ତି, କଣ ସେଠାରେ କୌଣସି ରୁଟ୍ ମ୍ୟାପ୍ ନାହିଁ, ରୁଟ୍ ଚାର୍ଟ ନାହିଁ, କୌଣସି ଆରୋ ମାର୍କ ନାହିଁ କିମ୍ବା କୌଣସି ଗାଇଡ୍ କଣ ତାଙ୍କ ସହିତ ଯାଆନ୍ତି ନାହିଁ କି ଯୋଉମାନେ ଖାସ୍ କରି ଟ୍ରେକିଂ କରିବା ପାଇଁ ଆସନ୍ତି? ଦେଖନ୍ତୁ ମନ୍ଦାକିନୀ, ସେମିତି କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କରାଯାଇ ନାହିଁ। କିନ୍ତୁ ଆଉ ଗୋଟେ କଥା ଯଦି କହିବି, ଯେତେବେଳେ ଟ୍ରେକିଂ କରାଯାଏ ସେ ମୁଖ୍ୟତଃ ନଭେମ୍ବର ମାସରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଟ୍ରେକିଂ କରାଯାଏ। ସେହି ସମୟରେ ସ୍ଥାନୀୟ ଯୋଉ ଲୋକାଲ ଗାଇଡ୍ ମାନେ ଅଛନ୍ତି, ସ୍ଥାନୀୟ ଲୋକାଲ ଗାଇଡ୍ ତାଙ୍କ ସହିତ ଯାଆନ୍ତି, ସେମାନଙ୍କୁ ସୁରକ୍ଷିତ ନେଇକି ଆସନ୍ତି। କିନ୍ତୁ ବର୍ତ୍ତମାନ ଯଦି କହିବା, ଇଏ ହଉଛି ବର୍ଷା ଋତୁ। ବର୍ଷା ଋତୁରେ ସେଠିକି ଚଢିବାର କୌଣସି ପ୍ରକାର ଆମେ ଯଦି କହିବା ସୁରକ୍ଷିତ ନୁହେଁ ସେ ଜାଗା ଚଢିବା ପାଇଁ। କିନ୍ତୁ ଏମାନେ ଆମେ ଯଦି କହିବା ଅମାନିଆ ଭାବରେ ସେ ଜାଗାକୁ ଚଢିଥିଲେ, ଯାହା ଫଳରେ ଆଜି ଏମିତି ଗୋଟେ ଘଟଣା ଘଟି ଯାଇଛି ମନ୍ଦାକିନୀ।
तो जो 7 जन जाइथिले समस्ते कौन सांग कि सेमाने कौन समस्ते गोटे जगारू जाइथिले ना अलगा अलगा जगारू आसीथिले एवं सेमानकर परिचय मध्ये अलगा अलगा अर्थात सेमाने सांग नुहंती एमती किछि तथ्य सामना को आसी पारुछि कि रजनीकांत देखो मंदाकिनी स्थानीय लोक जो से तले जो दोकानी माने अछंती किबा फायर अफिसर जो अछंती तांको सहित जहा कथा होतुले से माने गोटिए जगार नुहंती किछि पिला ता देरु केन्दुझर अछंती किछि पिला भुवनेश्वर रो मध्ये अछंती किंतु से माने गोटे रकम जदी कहिला से माने समस्त हेले समस्ते सांग हेकी से ऊपर को चढ़ीथिले जेतेबेले रास्ता सेमानकर बदली जाईछि 4 जण गोटे रास्ता रे जाईछंती 3 जण अलगा रास्ता रे जाईछंती तापळे प्रबल वर्षा आ संध्या सेही भितरे एमिति गोटे परिस्थिति सृष्टि हेछि 4 जण सुरक्षित फेरी आस्तिले किंतु 3 जण राति तमाम वर्षा रे भिजी सेठारे हजी जाइथिले जाऊ किंतु समान तळको फेरी पाइ नथिले मंदाकिनी Choose excellence. Choose Kripajal Engineering College. Admissions open for Diploma, B.Tech, M.Tech, MCA, MBA and PGDM. Apply now.